କିଡ୍ନୀ ରୋଗ କବ୍ଜାରେ ବୌଦ୍ଧ ଧଳପୁର ପଞ୍ଚାୟତର ଚନ୍ଦ୍ରଶେଖରପୁର ଗ୍ରାମ। କାହା ପରିବାରରେ କିଡ୍ନୀ ରୋଗଗ୍ରାସୀ ସଦସ୍ୟଙ୍କ ମୃତ୍ୟୁ ଘଟିଛି ତ ଆଉ କାହା ପରିବାର ଆକ୍ରାନ୍ତଙ୍କୁ ଧରି ହନ୍ତସନ୍ତା ହେଉଛି। ଗତ 2 ବର୍ଷରେ 11 ଜୀବନ ନେଲାଣି କିଡ୍ନୀ ରୋଗ। 31ରୁ ଉର୍ଦ୍ଧ୍ୱ ରୋଗୀ ଏବେ ଆକ୍ରାନ୍ତ। ତେବେ ଗ୍ରାମରେ ବିଶୁଦ୍ଧ ପାଣି ଅଭାବରୁ କିଡ୍ନୀ ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାନୀୟ ଜଳ ପାଲଟିଛି ଏମାନଙ୍କ ପାଇଁ ସାତ ସପନ। ଗାଁରେ ନଳକୂପରୁ ବାହାରୁଛି ହଳଦିଆ ରଙ୍ଗ ପାଣି, ସେଥିପାଇଁ ଏମାନଙ୍କ ଏକମାତ୍ର ସାହା ଭରସା ଗାଁ ଦାଣ୍ଡରେ ଥିବା କୂଅ ପାଣି, ଯେଉଁଠୁ ବାହାରୁଛି ଦୂଷିତ ପାଣି, ଯାହାକୁ ବ୍ୟବହାର କରି କିଡ୍ନୀ ଭଳି ମାରାତ୍ମକ ରୋଗର ଶିକାର ହୋଇଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରେ ଅନେକ ରୋଗୀ ମଧ୍ୟ ମୃତ୍ୟୁଶଯ୍ୟାରେ ପଡ଼ି ରହିଛନ୍ତି। ଜମିବାଡ଼ି ସୁନାରୂପା ଯାହା କିଛି ଥିଲା ବିକ୍ରି କରି ଶେଷରେ ସର୍ବଶାନ୍ତ ହୋଇ ନିଜ ଭାଗ୍ୟକୁ ଆଦରି ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ନାମକୁ ମାତ୍ର ଆସି ଦେଖାରେଖା କରି କାମ ସାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ମୋ ଦେହ ଖରାପ ହେବାରୁ 4 ବର୍ଷ ହୋଇଗଲା। ମୁଁ ଯାଇଥିଲି ଭୁବନେଶ୍ୱର ସବ୍ ମେଡ଼ିକାଲରେ, ମୋର ଇଏ ହେଲା, ଠିକ ହୋଇକି ଆସିଲି ଘରେ। ତାପରେ ଫିନ ଆସ୍ତେ ଆସ୍ତେ କିଡ଼ନୀଟା ଛାଡ଼ିଲାନି, ଏ କରୋନା ଯୋଗୁଁରୁ ଆର ମେଡ଼ିକାଲ ଯାଇ ହେଲା ନାହିଁ। ତାପରେ ଗଭର୍ଣ୍ଣମେଣ୍ଟ ଇଏ କଲା ବୌଦ୍ଧରେ, ତାର ବଟିକା ସୋଟ କରୁନି। ଆସକୁ ଭୁବନେଶ୍ୱର ଗଲେ 5000 ଟଙ୍କା ସରିଦେଲା। ତାପରେ ଏଠି ଯେନ୍ ମେଡ଼ିସିନ ଦେଉଛନ୍ ସେଇଟା କାମ କରେ, ଦେହ ଗରମ କରିଦେଉଛି, ଝାଡ଼ା ହେଉଛି, କ'ଣ ସମସ୍ୟା ବହୁତ ଦେଖାଉଛି। ଭଲ ମେଡ଼ିସିନ ଖାଇଲେ ଭଲ ହୁଅନ୍ତା, ସେଟା ନିଜେ କିଣିକି ଆଣିକି ଖାଇ ହେଉନି, ପଇସା ଘରେ ନାହିଁ। ଦେହ ଖରାପ ହେଲା 2 ବର୍ଷ ପେଟ ଗରମ ବୋଲି ମେଡ଼ିକାଲ ଗଲି, ଦେହ ଚେକିଂ କଲି ଯେ ମୋ ରିପୋର୍ଟ ବାହାରିବା ପଜିଟିଭ, ପଇସା ଭିତର ଅଭାବରୁ ନାଇଁ ଯାଇପାରିବ କି ବର୍ତ୍ତମାନ ସିରିୟସ୍ ପଡ଼ିଛି। 2 ବର୍ଷ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ପ୍ରାଇଭେଟ ମେଡ଼ିସିନ ଚାଲି କହାଉନି, ସେ ମେଡ଼ିସିନ ପ୍ରାଇଭେଟଟା ଖାଇଲେ ଆଜ୍ଞା ଭଲ ହେଉଛୁ, ଗଭର୍ଣ୍ଣମେଣ୍ଟ ମେଡ଼ିସିନ ସେ ମେଡ଼ିସିନ ଯେଉଁଟା ଦେଉଛୁ ସେଟା ଭଲ ହେଉନାହିଁ। ବିଡ଼ଙ୍କୁ ବି ଜଣେଇନୁ ନା, ବିଡ଼ ଆସିକି କହିଲେ ତମ ଗାଁରେ ଗୋଟେ ଇଏ ଆକ୍ୱାଗାର୍ଡ଼ ବସା ହେବ ଆଉ ଇଏ ପାଣି ତମକୁ ଦିଆଯିବ, ପାଣିର ଟ୍ରବୁଲ ରହୁଛି ବୋଲି କହିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଆମେ ଯେଉଁ ଇଞ୍ଜିନିୟର ଆସିଥିଲେ, ଇଞ୍ଜିନିୟର କହିଲେ ଭଲ ପାଣି ହେଇଛି, ଆମେ ପ୍ରାଇଭେଟଲି ନେଇକି ସେ ପାଣିଟାକୁ ଟେଷ୍ଟ କରେଇଲା ବେଳକୁ ସେ ପାଣି ଫିଣି ବାହାରୁଛି ଖରାପ ପାଣି। ଏମିତି ଦୋଛକିରେ ରହୁଛୁ। ତାପରେ ଯାହା ମେଡ଼ିସିନ ପତ୍ର ବି ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି ଗାଁରେ, ଯେଉଁ ଲୋକ ଖାଉଛି ବଡ଼ ସିରିୟସ୍ ହେଉଛି, ସେ ଅତି ନିମ୍ନମାନର ମେଡ଼ିସିନ ବି ଆମକୁ ଦେଉଛନ୍ତି। ସେମିତି ମେଡ଼ିସିନ ଦେଲେ ତ ପ୍ରାୟ ସବୁ ଲୋକ ସଫା ହେଇଯିବେ ଗାଁରୁ, ଗାଁର ଜନଶୂନ୍ୟ ହେଇଯିବାଟା ନିହାତି ଭାବରେ। ମେଡ଼ିକାଲ ଟିମ୍ ଯାହା ଆସୁଛନ୍ତି ସେଟା ଖାଲି ମନକୁ ଭୁଲେଇଲା ଭଳିଆ କଥା କହିକି ଯାଉଛନ୍ତି, ସେଥିରେ ବି କିଛି ନାହିଁ। ତାଙ୍କର ଟେଷ୍ଟ ରିପୋର୍ଟ ଦେଖିବ, ଆହୁରି ପ୍ରାଇଭେଟ ଯାଇକି ଟେଷ୍ଟ ରିପୋର୍ଟ କରିବ, ଅଲଗା ଅଲଗା ବାହାରୁଛି, ସେ ଟେଷ୍ଟର ବି ଠିକ୍ ରହୁନି। ସେପଟେ କିଡ୍ନୀ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାରା ହରଭଙ୍ଗା ବ୍ଲକରେ ସୃଷ୍ଟି ହୋଇଛି କୋକୁଆ ଭୟ। ଖାଲି ଯେ ଗୋଟିଏ ଗ୍ରାମରେ କିଡ୍ନୀ ରୋଗୀ ଅଛନ୍ତି ତା ନୁହେଁ, ବ୍ଲକର ଧଳପୁର, ସଙ୍କୁଲେଇ, ଛତ୍ରଙ୍ଗ, କୁସଙ୍ଗ, ବାଣୀଭୂଷଣପୁର ଆଦି ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକରେ ବହୁ ସଂଖ୍ୟକ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ମେଡ଼ିକାଲ ଟିମ୍ ଗାଁକୁ ପଠାଯିବ ବୋଲି ହରଭଙ୍ଗା ଭିଡିଓ କହିଛନ୍ତି। ଗାଁରେ ତ ଏମିତିକି ବହୁତ ଲୋକଙ୍କୁ ହେଇଛି, ଯାହାଫଳରେ ଆମ ଘରେ ବି ମୋ ଶ୍ୱଶୁରକୁ ହେଇଥିଲା, ମୋ ଯାଆକୁ ବି ହେଇଥିଲା। ମୋ ଶ୍ୱଶୁର 2 ବର୍ଷ କାଳ ଏମିତି କିଡ଼ନୀରେ ପଡ଼ି ରହିଲେ, ଆମକୁ ବହୁ ଅସୁବିଧା ଦେଖାଦେଲା, ମାସେ ଯାଇ ନାହିଁ ବି। ତାପରେ ମୋ ଯାଆ ବି ଏଥିରେ ମୃତ୍ୟୁବରଣ କଲେ। ଆଉ ଆପଣମାନଙ୍କୁ କହୁଛୁ ନା, ଆମେ ମେଡ଼ିକାଲ ଷ୍ଟାଫ ମାନଙ୍କୁ ସମସ୍ତେ ଆମ ଗାଁକୁ ଆସିକି ପ୍ରତ୍ୟେକ ଲୋକଙ୍କୁ ଚିକିତ୍ସା କରିକି କିଛି ତାର ସଦୁପଯୋଗ କରନ୍ତୁ, ନହେଲେ ବହୁତ ଲୋକ ଆମର ଅସୁବିଧା ହେବେ, ତାପରେ ଗାଁଟା ଆମର ଏମିତିକି ପୁରା ଲିନ ହେଇଯିବ। ଜିଲ୍ଲା ପ୍ରଶାସନକୁ ଆମେ ଏମିତି କହୁଛୁ, ଦୟା କରିକି ସମସ୍ତେ ଟ୍ରିଟମେଣ୍ଟ କରିବା ଲାଗି ଆସନ୍ତୁ। ମୁଁ ଚନ୍ଦ୍ରଶେଖରପୁର ଯାଇଥିଲି, ଆପଣଙ୍କର ଆମ ମେଡ଼ିକାଲ ଟିମ୍ ଯାଇଥିଲେ। ଆମେ ଏରିଆରେ ଦେଖୁଛୁ ଯେଉଁଠି କିଡ଼ନୀ ପେସେଣ୍ଟ ଅଛି ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଉଛୁ, ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କ ଯଦି ଆର୍ଥିକ ଅବସ୍ଥା ଭଲ ନଥାଏ ସେଠି ରେଡ଼କ୍ରସ ପାଣ୍ଠିରୁ ମଧ୍ୟ ଆମେ ଆର୍ଥିକ ସହାୟତା ଯୋଗା ମାନେ ସାହାଯ୍ୟ କରୁଛୁ। ତେବେ ମହାମାରୀ ରୂପ ନେଉଥିବା କିଡ଼ନୀ ରୋଗର ନିରାକରଣ ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ସମାଧାନର ବାଟ ଖୋଜିବ ତାହାକୁ ହିଁ ଅପେକ୍ଷା। ଅନ୍ୟପଟେ ଏହାର ଶୀଘ୍ର ସମାଧାନ ନକଲେ ଆଗାମୀ ଦିନରେ ଗାଁ ଜନଶୂନ୍ୟ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।